ଗୋଟିଏ ଘରେ ମା ତାର ଛୁଆମାନଙ୍କୁ ପାଠ ପଢ଼ଉଥିଲା। ପାଠ ପଢ଼ାଇବା ସମୟରେ ତାର ସାନ ପୁଅ ବହିରେ ଥିବା ଏକ ବିରାଡ଼ି ଚିତ୍ର ଦେଖି ସେ ବିରାଡ଼ି ପାଖକୁ ଯିବା ପାଇଁ ତା ମାଆକୁ କହିଲା। ତାପରେ ତା ମା ତାର ପୁଅକୁ ଧରି ସେ ବିରାଡ଼ି ପାଖକୁ ଗଲା। ଦେଖିଲା ବିରାଡ଼ିଟି କ୍ଷୀର ପିଉଛି। ସେହି ସମୟରେ ବିରାଡ଼ି ଆଗରୁ ଗୋଟେ ମୂଷା ଯାଉଥିଲା। ମୂଷାକୁ ବିଲେଇ ଦୌଡ଼ିକି ଧରିବା ପାଇଁ ଚେଷ୍ଟା କଲା। ବିରାଡ଼ି ମୂଷାକୁ ଧରିଲା। ସେସବୁ ଦେଖି ସେ ଛୁଆମାନେ ନାଚିବାକୁ ଲାଗିଲେ। ତାପରେ ବିରାଡ଼ି ପଛ ସେ ଛୁଆମାନେ ବିରାଡ଼ି ପଛ ତା ସହିତ ଚାଲିବାକୁ ଲାଗିଲେ। ତ ବିରାଡ଼ି ବସିକି ତା ମାଆକୁ ଆଉ କ୍ଷୀର ମାଗିଲା। ତ କ୍ଷୀର ପିଇବା ପାଇଁ ତା ମା ଡାକିଲା ବିରାଡ଼ିକୁ। ତ ବିରାଡ଼ିକୁ କ୍ଷୀର ଦେଲା। ବିରାଡ଼ି ପୁଣି ଥରେ କ୍ଷୀର ପିଉଥିଲା। ସେହି ସମୟରେ ତା ଆଗରେ ଏକ ବେଙ୍ଗ ଦୌଡ଼ିକି ଯାଉଥିଲା। ତ ବିରାଡ଼ି ସେଇ ବେଙ୍ଗକୁ ଧରିବା ପାଇଁ ତା ଆଗୁଥିଲା। ତ ବେଙ୍ଗ ତା ମୁହଁକୁ ଡେଇଁ ପଡ଼ିଲା। ତ ବିରାଡ଼ିର ଏଇ ସବୁ କାଣ୍ଡ ଦେଖି ସେ ଛୁଆମାନେ ପୁଣି ଥରେ ନାଚିବାକୁ ଲାଗିଲେ। ତ ବିରାଡ଼ିର ପଛେ ସବୁ ନାଚି ବିରାଡ଼ିର ପଛେ ସବୁ ଗଲେ। ତ ଯାଉ ଗୋଟେ ଜାଗାରେ ତିନି ଜଣ ଶିଶୁ ଓ ବିରାଡ଼ି ବସିଥିଲେ। ତା ମା କହୁଛି ଉପରୁ, ବାବୁମାନେ ସବୁ ଆସ ଘରକୁ ଯିବା। ତମେ ବାହାରେ କାହିଁକି ବସିଛ? ଆସ, କ'ଣ କରୁଛ? ସେହି ସମୟରେ ଏକ କୁକୁର ଆଗରେ ଥିଲା। ତ କୁକୁର ପାଖକୁ ବିରାଡ଼ି ଗଲା। କୁକୁରକୁ ଦେଖିଲା। ତ ଦୌଡ଼ିକି ଦୌଡ଼ିଲା ବେଳେ କୁକୁରଟି ତଳେ ଘୋଷାଡ଼ି ପଡ଼ିଲା। ତ ବିରାଡ଼ି ତା ପାଖକୁ ଯାଇ ତାକୁ ଆଉଁସି ଗେଲ କରି ସେ କୁକୁରକୁ ଉଠେଇଲା। ଭାଇ ଉଠେ। ତାପରେ ସମସ୍ତେ ଘର ଭିତରକୁ ଯିବା ପାଇଁ ନାଚି ସମସ୍ତେ ଘର ଭିତରକୁ ଯାଉଛନ୍ତି। ନାଚି ପୁରା ମନୋରଞ୍ଜନରେ ନାଚି କୁକୁର ତା ଛୁଆ ଓ ତା ମା ଘର ଭିତରକୁ ନାଚି ଯାଉଛନ୍ତି। ତାପରେ ବିରାଡ଼ି ବାହାରେ ବସି ମିଆଁ ହେଇ ବସି ରହିଥିଲା।